ଦେଖ ସଂସାରକୁ ଆସିଲାଣି କାଲ, ଦେଖ ସଂସାରକୁ ଏ କାଲ ଆସିଲେ ଆଉ ମଣିଷକୁ ଖାଇବ ସବୁ। ଦେଖ କାଲ ଆସିଲାଣି ଆଉ ପୃଥିବୀରେ କାଲ ଯମ ବାସ କରିଥିବ ନାମ। ସଂସାରକୁ ଚାହିଁ ଦେଖିଥିବ ତାର ସୃଷ୍ଟି। ଏହି ପରୀକ୍ଷାରେ କାଲ ଆସିବ ଯେ ଉଠି। ସଂସାରର ନାମ ଗୁଣ କେ ଜାଣିବ କହ। ଏମନ୍ତ ପରୀକ୍ଷା ଦେଲେ ପ୍ରଭୁ ଭାବଗ୍ରାହୀ ଯେ ମନ ବାଇ। ଏ ଦୁନିଆ ଭାବ ଦେଖି ଶକ୍ତି ଗଲାଣି ପଡ଼ି। ଏ ଦୁନିଆର ଭାବ ଦେଖି ଶକ୍ତି ଗଲାଣି ପଡ଼ି। ହୃଦୟ ବିବକ ତାହା ଦେଉଛନ୍ତି ବାଣୀ ହେ ମହାମୁନି। ରଖ ରଖ ତତ୍କ୍ଷଣେ ଜ୍ଞାନୀ। ଜଗତ ଅନନ୍ତ ବେଦ ଅପାର ହୋଇଲା। ସ୍ୱର୍ଣ୍ଣ ଦେହ ଧରିଛନ୍ତି ପ୍ରଭୁ ଚକାଡଲା। ରୂପ ଯୁଗନାଥ ପତି କଲେ କି କରମ। ଦେଉଛନ୍ତି ରଘୁପତି ଶ୍ରୀ ରଘୁନନ୍ଦନ। ଜଗତର ସୃଷ୍ଟି ମାୟା କେ ଦେଖିବ କହ ଏକା। ଲାଗିଅଛି ମନ ବାଇ ଏ ଦୁନିଆ ଦେଖ ସେହି। ରୂପ ଯୁଗ ପ୍ରଭୁ ହେଲେ ଅବତାର। ସ୍ୱର୍ଣ୍ଣ ରୂପେ ଚାହିଁ ଦେବ ପ୍ରଭୁ ନିରାକାର। ଅନ୍ତପୁରେ ଚାହିଁ ରଖିଛନ୍ତି ଚକ୍ରଧର ହେ ମନ ଦେବ। ଯାହା କହିଛନ୍ତି ପ୍ରଭୁ ଭାବ। ପ୍ରଭୁଙ୍କର ଭାବ ସୃଷ୍ଟି କେ ଜାଣିବ ମନ ଗୋଟି। କେ ଜାଣିବ ମନ ଗୋଟି। ତାଙ୍କର ଭାବ ହେ ଚିହ୍ନି ରଖିଥାଅ ନର। ସ୍ୱର୍ଣ୍ଣ ରୂପେ ଚାହିଁ ବେଦ ଧରିଛନ୍ତି ଅରୂପ। ମହିମାଙ୍କ ବାଣୀ ସେ ତ ଦେଉଛନ୍ତି ଉତ୍ତର। ଅଲେଖ ହେ ବ୍ରହ୍ମ ଗୁରୁଦେବ ପାଦ। ଏହି ଚକ୍ରଧର ଚିହ୍ନ କେ କରିବ ନାମ ବ୍ରହ୍ମ। କେ କରିବ ନାମ ବ୍ରହ୍ମ। ହେଲା ଉତ୍ପତ୍ତି ଧର ଧର ମହାଶକ୍ତି। ମହାରୂପେ ନିରଞ୍ଜନ ଧର ପାଦ ଧର ଜ୍ଞାନ। ଏହି ଚକ୍ର ହେ ଲାଗିଅଛି ମନୋଲୟ ଜ୍ଞାନ। ଭାବିଥାଅ ମନ କଥା ଭାବିଥିବ ମନ କଥା। ଆତଙ୍ଗେ ହୋଇ ନାଚିବେ ଜଗତ ଠାକୁର ହେ ମନ ବାଇ ଦୁନିଆକୁ ଦେଖ। ଏ ଦୁନିଆ ବଚନ ଯେ ସାର ହୁଏ ସମାନ। ଲାଗିଅଛି ରସମୟ କେ କରିବ ଆନ ହେ ଜଗତ ଦାନ। ଏ ପୃଥିବୀ ଯାଉଅଛି ଭାସି ହେ ମହାଜ୍ୟୋତି। ନିରାକାର ଦେବ ନିରଞ୍ଜନ। ପାଦ ପଦ୍ମ ଧରି ଚକ୍ର ନିରାକାର ନିର୍ବେଦ। ଅଲେଖ ବ୍ରହ୍ମାଣ୍ଡ ଅଟେ ଠାକୁର ହେ ମନ ଦେବ ତାହା ରୂପ ଚକ୍ର। ସ୍ୱର୍ଣ୍ଣରୁ ଯେ ଆଣିଛନ୍ତି ଜଗନ୍ନାଥ ଦାସ। ସକଲ ଯେ ପାଦ ଚିତ ଲଗାଇଲେ ଲୟ ହେ ମହାବାହୁ। ଜ୍ୟୋତିର୍ମୟ ଜ୍ଞାନ ଦେବ ସବୁ। ଯାହା ଏ ମାଗୁଣି ମୋର ଅଟଇ ଯେ ଫଳ। ସକଲ ମାଗୁଛି ମୋହି
ବିପତ୍ତିର କାଲ ହେ ଜଗନ୍ନାଥ କିମ୍ପାଇଁ କରିଲ ତୁମେ ଚେତ ଏ ବିପତ୍ତି କାଲ ମାନ ଦିଅ ତୁମେ ବେଦ ହେ ସ୍ୱର୍ଣ୍ଣପାଦ ଯାହା ଅଛି ଦିଅ ଗୋପୀନାଥ ଜଗତର ସୃଷ୍ଟି ମାୟା ଅଟଇ ଯେ କାଲ ହେ ସ୍ୱର୍ଣ୍ଣ ରୂପ ଦେଇଅଛ ତୁମେ ଚକ୍ରଧର ଅଣାକାର ବିଶ୍ୱନାଥ ଜଗତ ଠାକୁର ହେ ମନ ଦେବ ଲଗାଇଛ ତୁମେ ଲୟ ଭାବନା କରୁଛ ତୁମେ ଅଲେଖ ବ୍ରହ୍ମାଣ୍ଡ ହେ ସ୍ୱର୍ଣ୍ଣପାଦ ଧରିଥାଅ ତୁମେ ଚକ୍ରଧର ଅଲେଖ ବ୍ରହ୍ମ ରୂପେ ଜାଣିଛନ୍ତି ବେଦ ହେ ମହାରୂପ ଏମନ୍ତ ଯେ ଦେଲେ ନିରାକାର ବ୍ରହ୍ମାଣ୍ଡ ଠାକୁର ହୋଇ କରୁଛନ୍ତି ଚେତ ହେ ଗୁରୁପାଦ ଭଜ ଚିତେ ଜ୍ଞାନ ରୂପ ଭେଦ ଅଲେଖ ବ୍ରହ୍ମ ଜ୍ଞାନ ଚେତନା କରିବ ହେ ସ୍ୱର୍ଣ୍ଣ ରୂପ ଯାହା ଦେଉଛନ୍ତି ଚକ୍ରଧର ଏହି ବେଦ ବାକ୍ୟ ମାନ ଦିଅ ଗୁରୁଦେବ ହେ ସ୍ୱର୍ଣ୍ଣପାଦ ଆଣିଛନ୍ତି ପ୍ରଭୁ ଗୋପୀନାଥ ସକଲ ଯେ ଆଣିଛନ୍ତି ଜଗତ ଠାକୁର ହେ ମହାରୂପ ଚିନ୍ତିନ ଯେ କର ମନେ ଭାବ ଜଗତ ଋଷିଙ୍କର ଆଜ୍ଞା ହେତୁ କର ହେ ମହାଦେବ ଯାହା ରଖିଅଛ ତୁମେ ଚେତ ଭକତ ଭାବରେ ମନେ ରଖିଥିବ ଶକ୍ତି ଜ୍ଞାନ ମଧ୍ୟ ଦେଇଅଛ ତୁମେ ରୂପ ଗୋଟି ହେ ମହାଜ୍ୟୋତି ଶକ୍ତି ରୂପେ ଦିଅ ତୁମେ ଆସି ଜଗତ ତ୍ରିଧାମ ନାମ ବୋହିଛନ୍ତି ଋଷି ହେ ଜଗତ ଗୋଟି ଅଣାକାର ଅଣଚାଶ ମୁକ୍ତି ଯାହା ଦାନ ଦେଇଛନ୍ତି ପ୍ରଭୁ ନାମ ଗୋଟି ହେ ସ୍ୱର୍ଣ୍ଣ ରୂପ ଧରିଥାଅ ତୁମେ ଚକ୍ରଧର ଅଣାକାର ଅଛି ଅଣଚାଶ ପୁର ଜ୍ଞାନରେ ବାକ୍ୟ ଲାଗିଅଛି ଲୟ ସ୍ୱର୍ଣ୍ଣରୁ ମହିମା ଡାକୁଛନ୍ତି ସିନା ରଖ ରଖ ସତ୍ୟ ସାଇଁ ଗୁରୁଦେବ କଥା ବ୍ରହ୍ମାଣ୍ଡ ଠାକୁର ଆଣିଛନ୍ତି ଏକା ବହି ମନ ଦେବ ଋଷି ଜ୍ଞାନରୁ ଯେ ଆସି ବାକ୍ୟ ଦିଅନ୍ତି ଗୋଟି ଗୋଟି ନାମ ଚରଣ ତାଙ୍କର ଶୂନ୍ୟରୁ ଆସୁଅଛି ମହାମହାବେଦ ଜଗତ ଠାକୁର ଯାହା କରୁଛନ୍ତି ଏହି ମନ ଜ୍ଞାନ ଚୈତନ୍ୟ ଲଗାଇ ଅଣାକାର ସୃଷ୍ଟି ଆକାର ଗୋଟି ଲାଗିଅଛି ମନଦୀପ ଜଳୁଛି ପୃଥିବୀ ସଂସାରରେ ସାର ମାୟା ଆସିଅଛି ଗୋଟି ଅଲେଖ ଭୁବନେ ଲାଗିଅଛି ମନ ଜ୍ଞାନ ଚେତନା କରି ହୃଦୟ ଠାକୁର ଅନେକ ଭିତର ଲାଗିଛନ୍ତି ମହାନ ଜ୍ୟୋତି ମହାଶକ୍ତି ମହାବୀର ମହେଶ୍ୱର ଶୂନ୍ୟବାସୀ ନିରାକାର ଭଜ କୀର୍ତ୍ତନ ଭଜ ଚୈତନ୍ୟ ଭଜ ଦୀନଜନ ଭଜ ରାମକୃଷ୍ଣ ଏହି ଚାରି ବେଦ ଭଜିଲେ ପାଇବ ମୁକ୍ତି ଲାଭ ଶୂନ୍ୟରେ ଥାଇନ ଚାରି ବେଦ ଜ୍ଞାନ ଲାଗିଅଛି ମନ ରୂପ ଏହି ବେଦ ବାକ୍ୟ ଦେଉଛନ୍ତି ପ୍ରଭୁ ସତ୍ୟ ସାଇ ଗୁରୁଦେବ ସତ୍ୟ ନିରାକାର ନିରଞ୍ଜନ ରୂପ ବେଦ ଦେଉଛନ୍ତି କହି ଆତ୍ମା ମଧ୍ୟରେ ବସାଣ କରିନ ରଖୁଛନ୍ତି ଭାବଗ୍ରାହୀ ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଦେଖୁଛନ୍ତି ରୂପଜ୍ଞାନ ଲୟ ଚିତେ କରରେ ମନ ଆନନ୍ଦିତ ହୋଇବ ଜ୍ଞାନ।